ଛକ ଖେଳାଇଲେ ଆପାର୍ଟମେଣ୍ଟ ଲୁଟେରା, ଚ୍ୟାଲେଞ୍ଜ ଦେଲେଣି ଝରକା ତଡ଼ା ଗ୍ୟାଙ୍ଗ। ପୁଣି ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କ ଆତଙ୍କ, ଏଥର ସହର ଭିତରେ ନୁହେଁ, ଭୁବନେଶ୍ୱର ଉପକଣ୍ଠ ବଡ଼ ଶ୍ରୀରାମପୁରରେ ଥିବା ଏକ ଆପାର୍ଟମେଣ୍ଟରେ ଲୁଟ୍ ହୋଇଛି। ମାତ୍ର କେଇ ଘଣ୍ଟାରେ ଆପାର୍ଟମେଣ୍ଟର କଳାକନା ବୁଲାଇ ଛୁ ମାରିଛନ୍ତି ଲୁଟେରା। ଗୋଟିଏ କିମ୍ବା ଦୁଇଟି ନୁହେଁ, ଚାରି ଚାରୋଟି ଫ୍ଲାଟ୍ରୁ ଏକ କାଳୀନ ଲୁଟ୍ ହୋଇଛି, ଯାହା ଅନ୍ତେବାସୀଙ୍କ ଛାତି ଥରାଇ ଦେଇଛି। ତାଲା ପଡ଼ିଥିବା ଘରଗୁଡ଼ିକୁ ସଫ୍ଟ ଟାର୍ଗେଟ୍ କରୁଛନ୍ତି ଲୁଟେରା। ସମାନ ଷ୍ଟାଇଲରେ ଘରର ମୁଖ୍ୟ ଦ୍ୱାରର କବାଟ କାଟି ଘର ଭିତରେ ପଶୁଛନ୍ତି। ବେଡ୍ରୁମ୍ର କବୋର୍ଡ ଲକର୍ ଭାଙ୍ଗି ସୁନା ରୂପା ଗହଣା ଓ ଦାମୀ ଜିନିଷ ନେଇ ଚମ୍ପଟ ମାରିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଆପାର୍ଟମେଣ୍ଟର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ତେବାସୀ। ସାଇଣ୍ଟିଫିକ୍ ଟିମ୍ ସହ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନ୍ବିନ ଆରମ୍ଭ କରିଛି। ଗୋଟେ ହାର ଥିଲା ଆଉ ଚୁର ଥିଲା, ଚୁଡ଼ି ଥିଲା, କାନଫୁଲ 10-12 ଥିଲା, ଭଲ ଥିଲା। ସୁନା ସବୁ କ'ଣ ପାଇଁ ରଖିଥିଲେ ସେ ଘରେ? ବ୍ୟବହାର ଝିଅ ବାହାଘର ପାଇଁ ରଖିଥିଲେ? ବାହାଘର ସରିଥିଲା ତ ଆଉ ରଖିନଥିଲି, ସେଥିପାଇଁ ରହିଥିଲା ଆଉ। ଆମେ ତ ବେଶୀ କିଛି ଭଲସେ ଦେଖିନୁ, କାହିଁକିନା ଭିତରକୁ ଛାଡ଼ୁନାହାନ୍ତି, ତ ଆମେ ଭାବୁଛୁ 20,000 ପାଖାପାଖି ଯାଇଛି। ଆଉ ମୋ ଝିଅର ଗୋଟେ କୁମ୍ପି ଥିଲା, ତାକୁ ନେଇଯାଇଛନ୍ତି। ଆଉ ପାଉଁଜି, ଚେନ୍ ଆଉ ବ୍ରେସଲେଟ୍ ଏମିତି କିଛି ଯାଇଛି, ଆଉ ବେଶୀ ଦେଖିନୁ, ଦେଖିଲା ପରେ ଜାଣିବୁ ଆଉ। ସେପଟେ ଭୀମଟାଙ୍ଗି ଫେଷ୍ଟ ଟୁରେ ମାତିଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। କେଳୁଚରଣ ଲେନ୍ 5 ଥିବା ଏକ ଘରେ ପଶି ସୁନା ଲୁଟି ଫେରାର ହୋଇଯାଇଛନ୍ତି ଲୁଟେରା। ଧ୍ରୁବ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ବେଡ୍ରୁମ୍ର ଝରକା ତାଡ଼ି ଘର ଭିତରେ ପଶିଛନ୍ତି। ଧ୍ରୁବ ପାତ୍ର ବେଙ୍ଗାଲୁରୁରେ ଥିବାବେଳେ ବେଡ୍ରୁମ୍ରେ ଥିବା ଲକର୍କୁ ଭାଙ୍ଗି ସୁନା ଗହଣା ସବୁ ସଫା କରିଦେଇଛନ୍ତି ଲୁଟେରା। ମୁଁ କାଲି ରାତିରେ ଆସିନଥିଲି ଘରକୁ, ତୁମର ସକାଳୁ ଆଜି ଆସିଲେ କେଉଁ ଟାଇମ୍? ସେମିତି କହିପାରିବେ, ମୁଁ ସକାଳ 6:30 ଆସି ଦେଖିଲା ପରେ ଏସବୁ ଜିନିଷ ହେଇଛି। ହଁ, ଲେଟ୍ ନାଇଟ୍ ହେଇପାରିବ କି ସକାଳ ସନ୍ଧ୍ୟାବେଳେ ତ ସେ ଲେଟ୍ ନାଇଟ୍ ହେଇଥିବ। କ'ଣ ସବୁ ଚୋରି ହେଇଛି ନା ତା ବିଷୟରେ ଆମେ କିଛି କହିପାରିବୁନୁ। ସୁନା କେବଳ ସୁନା ଗଣା ଯାଇଛି ସବୁ, ଆଉ ଟଙ୍କା ପଇସା ରଖିଦେବେ ଲକର୍ରେ, ଗଡ଼୍ରେଜ୍ ରଖିଦେବେ, ତାହେଲେ ନେଇଥିବେ, ଚୋରି କରିଛନ୍ତି ସେମାନେ। ପୋଲିସ ଆମ ପଟେ ଲାଇନ୍କି ଆସୁନି, ସେ ମେନ୍ ରୋଡ଼୍ରେ ପଳାଉଛନ୍ତି, ସେ ଆସୁନାହାନ୍ତି ପୋଲିସ, ଆମେ କ'ଣ କରିବା? କାହିଁକି ଆସୁଛନ୍ତି? ଆମେ ତାଙ୍କର ଡ୍ୟୁଟି କ'ଣ ଥିବ ସେ ଜାଣିଥିବ, ସେ ମେନ୍ ରୋଡ଼୍ରେ ପଳାନ୍ତି। ହେଲା, ଆମ ନିଜ ସୁରକ୍ଷା ନିଜ, ଆମର ଏଇପଟେ ମାନେ ଏଇ ଗଳି ରାସ୍ତାରେ ବହୁତ ଅସାମାଜିକ ଲୋକ ଆସିକରି ମଦ ପିଉଛନ୍ତି, କେତେ ଲୋକ ପିଲା ଆସି ମଦ ପିଉଛନ୍ତି, କେତେଜଣ ପୁଅ ଝିଅ ଆସି ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ବାରମ୍ବାର ଏଭଳି ଲୁଟ୍ ଘଟଣା ରାଜଧାନୀବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କଡ଼ା ସୁରକ୍ଷା ଭିତରେ ଥିବା ଆପାର୍ଟମେଣ୍ଟ ଭିତରକୁ କେମିତି ପଶୁଛନ୍ତି ଲୁଟେରା? ଖାଲି ଫ୍ଲାଟ୍ର ତାଲିକା କେମିତି ପାଉଛନ୍ତି ଲୁଟେରା? ସିସିଟିଭି ସତ୍ତ୍ୱେ କେମିତି କରୁଛନ୍ତି ଲୁଟ୍? ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କ ଦାୟିତ୍ୱ କ'ଣ? ଗୋଟେ ଜିନିଷ ସ୍ପଷ୍ଟ ଯେ ଏମାନେ କେମିତି ମାତିଛନ୍ତି ଭୁବନେଶ୍ୱରରେ, ଏବଂ ଇଏ ଗୋଟେ ନୂଆ ଗ୍ୟାଙ୍ଗ ବୋଲି ଜଣାପଡ଼ୁଛି। କାହିଁକି ନା ଏ ଝରକା ତଡ଼ା ଗ୍ୟାଙ୍ଗ କିଛି ଦିନ ହେବ ଥମି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଣି ଉତ୍ପାଦ କରିବା ଆରମ୍ଭ କଲେଣି। ଏବଂ ଏମାନଙ୍କ ଲୁଟ୍ର ତରିକା ଦେଖିଲେ ଲାଗୁଛି ଯେ ଯେମିତି ଏମାନେ କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି।